ଦେଖନ୍ତୁ ମାଉସୀ ଆମର କାଟୁଛନ୍ତି ଚାକୁ ଧରିକି ଗାଁରେ ପନିକି ଧରିକି କାଟନ୍ତି ଏଠି ଆସି ବାହାରେ ଚାକୁରେ କାଟୁଛନ୍ତି ମାଉସୀ ଦେଖନ୍ତୁ। ମାଉସୀ ଆମର ଆଳୁ କାଟି ସାରିଲେଣି, ପୋଟଳ କାଟି ସାରିଲେଣି, ପିଆଜ କାଟି ସାରିଲେଣି, ଟମାଟୋ କାଟୁଛନ୍ତି ବର୍ତ୍ତମାନ ପାଇଁ। ଦେଖନ୍ତୁ ଆଳୁ ପୋଟଳ ତରକାରୀ ପାଇଁ ମାଉସୀ ଆମର ଟମାଟୋ କାଟୁଛନ୍ତି ବର୍ତ୍ତମାନ ପାଇଁ। ଦେଖନ୍ତୁ ବଢ଼ିଆ ସେ ସ୍ଲୋ କାଟୁଛନ୍ତି ମାଉସୀ ଆମର, କାହିଁକିନା ଗାଁରେ ଘରେ ପନିକିରେ କାଟନ୍ତି, ଏଠି ଚାକୁରେ କାଟୁଛନ୍ତି ମାଉସୀ ଆମର। ମାଉସୀ ଆମର ପୋଟଳ ଭାଜୁଛନ୍ତି ଦେଖନ୍ତୁ, ଦେଶୀ ଷ୍ଟାଇଲରେ ମାଉସୀ ପୋଟଳ ଭାଜିଲେ। ଆଜି ଆଳୁ ପୋଟଳ ରୋଷେଇ କରିବେ ମାଉସୀ ଆମର ଦେଶୀ ଷ୍ଟାଇଲରେ। ଦେଖନ୍ତୁ ଦେଖନ୍ତୁ ମାଉସୀ ଆମର ଆଳୁ ଡାଲିଲେ, ତାପରେ ଆଳୁ ଭାଜିବେ କିଛି ସମୟ ମାଉସୀ ଆମର ଦେଖୁଛନ୍ତି ଆଳୁ ସିଝିଲା କି ନାହିଁ, କାଟୁଛନ୍ତି ଦେଖିବା। ଏଇ ସବୁ ମାଉସୀ ଆମର ଆଳୁ ଆମର ହେଇଗଲାଣି, ଆଳୁ କାଟିଦେବେ ବର୍ତ୍ତମାନ ପାଇଁ ମାଉସୀ ଆମର। ଆମର ଜିରା ପକେଇବେ ଦେଖନ୍ତୁ ତରକାରୀରେ, ଜିରା ଡାଲିଲେ। ଆମର ପିଆଜ ଲଙ୍କା ଡାଲିଲେ ପୋଟଳ ତରକାରୀ ବନେଇବା ପାଇଁ ଦେଶୀ ଷ୍ଟାଇଲରେ। ଯେହେତୁ ପିଆଜ ହେଇଗଲାଣି ମାଉସୀ ଆମର ଅଦା ରସୁଣ ପେଷ୍ଟ ଢାଳିବେ ବର୍ତ୍ତମାନ ପାଇଁ। ଅଦା ରସୁଣ ପେଷ୍ଟ ମାଉସୀ ଢାଳିଲେ। ଯେହେତୁ ମସଲା ହେଇଗଲାଣି ମାଉସୀ ଆମର ଏଡ୍ କରିବେ ହଳଦୀ ପାଉଡର, ମାଉସୀ ଆମର ଏଡ୍ କରିବେ ଲଙ୍କା ପାଉଡର, ତାପରେ ଏଡ୍ କରିବେ ମାଉସୀ ଆମର ଟମାଟୋ। ମସଲା ଆମର ରେଡି, ମାଉସୀ ଆମର ରେଡି କରିଦେଲେ ମସଲା ଘରୋଇ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ମସଲା ରେଡି କରିଦେଲେ ଆମର ମାଉସୀ ଆମର। ତାପରେ ମାଉସୀ ଆମର ଆଳୁ ପୋଟଳ ଏଡ୍ କରିବେ, ପୋଟଳ ଏଡ୍ କରିଦେଲେ। ତାପରେ ଆଳୁ ଡାଲିଲେ ମାଉସୀ ଆମର ଦେଖନ୍ତୁ, ମାଉସୀ ଢାଳିକି ବଢ଼ିଆ ସୁନ୍ଦର ମିକ୍ସ କରିଦେଲେ ଆଳୁ ପୋଟଳକୁ। ମାଉସୀ ଆମର ଆଳୁ ପୋଟଳ ପୁରା କଷିଦେଲେ, ତାପରେ ପାଣି ଦେଇକି 5 ମିନିଟ୍ ଛାଡ଼ିଦେବେ ତରକାରୀ କରିବା ପାଇଁ। ଦେଖନ୍ତୁ ମାଉସୀ ଆମର ରୋଷେଇ କରୁଛନ୍ତି ବଢ଼ିଆ ସୁନ୍ଦର। ତାପରେ ପାଣି ଦେବେ ବର୍ତ୍ତମାନ ପାଇଁ। ଦେଖନ୍ତୁ ପାଣି ଦେଇଦେଲେ ତରକାରୀରେ, ପାଣି ଦେଇକି 5 ମିନିଟ୍ ଛାଡ଼ିଦେବେ। ତରକାରୀ ଫୁଟିଗଲା ପରେ ତରକାରୀ ରେଡ଼ି ହେଇଯିବ। ଆମର ତରକାରୀ ରେଡ଼ି, ଆମର ଲାଷ୍ଟରେ ଫାଇନାଲ ଲୁଣ ପକେଇଲେ ମାଉସୀ ଆମର ପୁରା ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ ତରକାରୀ ଆଳୁ ପୋଟଳ ତରକାରୀ ରେଡ଼ି ଆମର, ମାଉସୀ ରେଡ଼ି କରିଦେଲେ। ହଁ ମାଉସୀ ଆମର ଆଳୁ ପୋଟଳ ତରକାରୀ ରେଡ଼ି କରିଦେଲେ ଦେଖନ୍ତୁ।